ମୁଁ କାଳେ ବହୁତ ମୋଟି ହେଇଗଲିଣି। ଏକଥା ମୁଁ କହୁନି ଆଜ୍ଞା, ମୋ ସ୍ୱାମୀ କହୁଛନ୍ତି। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ଏଇଠି ବନେଇ ଦେଇଛି ମୁଁ ଉପମା। ଖାଇସାରିଲା ପରେ ସ୍ୱାମୀ ତାଙ୍କର ଡ୍ୟୁଟି ପଳେଇଲେ, ଆଉ ମୁଁ ଚାଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବନେଇ ଦେଇଛି ମୁଁ ଭାତ, ତା ସହିତ ଡାଲି, କୋବି ଆଳୁ ଛିଞ୍ଚଡ଼ା। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ଇଭିନିଂରେ କ'ଣ ଖାଇବି ବୋଲି ଭାବିକିନା ଗୋଟେ ଲେସ୍ ଥିଲା ତ ତାକୁ ମୁଁ ଖାଇବାକୁ ନେଇ ଆସିଲି। ଆଉ ଲେସ୍ଟିକୁ ହାତରେ ଚିରି ନ ପାରି ଦାନ୍ତରେ ଚିରିକୁ ଖାଇବାକୁ ପଡ଼ିଲା ମୋତେ। ତାପରେ ମୁଁ ଏଠି ଖାଇବା ସମୟରେ ସ୍ୱାମୀ ମୋତେ ଫୋନ୍ କଲେ ଆଉ କହିଲେ କି ଇଭିନିଂରେ ଦୁଇ ଜଣ ଯାକ ଯିବା ଟିକେ ବାହାରେ ବୁଲାବୁଲି କରିବା ଆଉ ଟିକେ ସ୍ନାକ୍ସ ଖାଇକି ଆସିବା। ଆଉ ଏଇ କଥା ଶୁଣି ମୋର ତ ଖୁସି କହିଲେ ନ ସରେ। ଫଟାଫଟ ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିକି ସ୍ୱାମୀଙ୍କ ଆଗରେ ଏଠି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଦୁଇ ଜଣ ଯାକ ଆମେ ବାହାରି ଗଲୁ ବୁଲିବା ପାଇଁ। ଗଲାବେଳେ ବାଟରେ ଟିକେ ରାମ ମନ୍ଦିରରେ ଆମର ଏଠି ସନ୍ଧ୍ୟା ଆରତି ହେଉଥିଲା। ଦୁଇ ଜଣ ଯାକ ଗଲୁ, ଠାକୁର ଦର୍ଶନ କରି ଫେରିଲୁ। ଫାଇନାଲି ଆମେ ଯାଇ ପହଞ୍ଚିଗଲୁ ଖାଉବାଲିରେ। ଯେହେତୁ ଆଜି ମଣ୍ଡେ ଥିଲା, ଦୁଇ ଜଣ ଯାକ ଆମେ କେହି ବି ନନ୍ଭେଜ୍ ଖାଇବୁନି, ତ ଯେତିକି ଯାହା ପାରିଲୁ ଭେଜ୍ରେ ଖାଇଲୁ। ଫାର୍ଷ୍ଟ ମୁଁ ନେଇ ଆସିଲି ଟିକେ ସୋୟା ଚପ୍, ତାପରେ ମୁଁ ଖାଇଦେଇଛି ପିଇ ଦେଇଛି ଏଇଠି କିଟକାଟ ସେକ୍। ତାପରେ ମୁଁ ଚାଲି ଏଠି ଗରମା ଗରମ ମସରୁମ୍ ସୁପ୍ ପିଇବା ପାଇଁ। ଆଉ ଏଇ ଗରମ ପାଟିକୁ ଥଣ୍ଡା କରିବା ପାଇଁ ଏଇଠି ଗୋଟେ ଆଇସ୍କ୍ରିମ୍ ଆଣି ଖାଇଲି। ଆଉ ଏଇସବୁ ଖାଇଲା ଭିତରେ ସ୍ୱାମୀକୁ ମଧ୍ୟ ପଟେଇ ଦେଇଛି କି ଡିନରଟା ମଧ୍ୟ ବାହାରେ କରିକି ଯିବା। ତାପରେ ସ୍ୱାମୀ ଆଉ ସ୍ତ୍ରୀର କଥାକୁ ମନା ନ କରି ରାଜି ହେଇଗଲେ। ଆଉ ତାପରେ ଆମେ ଚାଲିଲୁ ଡିନର କରିବା ପାଇଁ। ଏଇଠି ମୁଁ ମସଲା ପାମ୍ପଡ଼ ମଗାଇ ଦେଇଛି ମୋ ହିସାବରେ, ଆଉ ସ୍ୱାମୀ ତାଙ୍କର ମଗାଇଥିଲେ ପନିର 65। ଆଉ ମୁଁ ଆକୁ ତରତର ହେଇକି ଖାଇଲା ବେଳେ ଜିଭଟି ମୋର ପୋଡ଼ିଗଲା। ତାପରେ ମୁଁ ଧୀରେ ସୁସ୍ଥରେ ତାକୁ ଖାଇଲି। ସେଇ ଭିତରେ ଆମର ମେନ୍ କୋର୍ସ ମଧ୍ୟ ଆସିଯାଇଥିଲା। ମେନ୍ କୋର୍ସରେ ଆମେ ମଗାଇ ଦେଇଛୁ ଗାର୍ଲିକ୍ ନାନ୍, ତା ସହିତ ଫ୍ରାଇଡ଼୍ ରାଇସ୍ ଆଉ ମୁଁ ପନିର ହାଇଦ୍ରାବାଦୀ। ଖାଇସାରିଲା ଭିତରେ ଯେହେତୁ ଆଜି ଏତେ ସାରା ଆଇଟମ୍ ଖାଇଛୁ, ତାକୁ ସବୁ ହଜମ କରିବା ପାଇଁ ଶେଷରେ ମଗା ହେଲା ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ଏଇ ଭିତରେ ସ୍ୱାମୀ ମୋତେ କହୁଛନ୍ତି, ତମେ ଯଦି ଏତେ ସାରା ଆଇଟମ୍ ଖାଇବ, ଯେତିକି ମୋଟି ଅଛ ନା ତା 2 ଗୁଣ ଅଧିକ ମୋଟି ହେଇଯିବ। ଏସବୁ ଖାଇକି ଆମେ ଆସିଲୁ ଡିନର କରିକିନା ଫେରିଗଲୁ ଘରକୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ହଁ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ମୁଁ ବେଶୀ ମୋଟା ନା ପତଳା। ରହିଲି, ବାଏ।